ମୋର ପ୍ରିୟ ଭାଇ ଭଉଣୀମାନେ, ସମୟ ଏକ ଏମିତି ଶବ୍ଦ ଯାହା ଜଣେ ଗରିବକୁ ଧନୀ ମଧ୍ୟ କରିଥାଏ ଆଉ ଧନୀକୁ ଗରିବ ମଧ୍ୟ କରିଥାଏ। ଦେଖ, ସପୋଜ ମାନି ନିଅନ୍ତୁ ଜଣେ ଧନୀ ଲୋକ ତା ସମୟକୁ ନଷ୍ଟ କରିଥାଏ ନା, ସେ ନିଶ୍ଚୟ ସେ ଗରିବ ହୋଇଥାଏ ବା ଭିକାରୀ ମଧ୍ୟ ହୋଇଥାଏ। ମନେକର ଯଦି ଜଣେ ଗରିବ ଲୋକ ସେ ଷ୍ଟ୍ରଗଲ୍ କରିଥାଏ, ଅନେକ କଷ୍ଟ ଅନେକ ଆକ୍ରାନ୍ତ ହୋଇକି ମଧ୍ୟ ସେ ସମୟକୁ ସତ୍ ମାନି ନିଅନ୍ତୁ, ଆମ୍ଭେମାନେ ଯଦି ସମୟକୁ ନଷ୍ଟ କରିବା ଆମ ଛାତ୍ର ଜୀବନରେ, ଯଦି ଆମ ପଢ଼ିବା ସମୟକୁ ନଷ୍ଟ କରିବା, ଯଦି ପଢ଼ିବା ସମୟରେ ଆମେ ସାଙ୍ଗସାଥି ସହିତ ବୁଲିବାକୁ ଯିବା, ତାହେଲେ ଆମ ସମୟ ଖରାପ ହୋଇଥାଏ। ଯଦି ଭଲ ପଢ଼ିବା ନାହିଁ, ତାହେଲେ ଆମ କ୍ୟାରିୟର ନଷ୍ଟ ହୋଇଥାଏ। ପ୍ରିୟ ଭାଇ ଭଉଣୀମାନେ, ଜଣେ ଟପର କାହିଁକି କରିଥାଏ? ଜଣେ ଟପର କାହିଁକି କରିଥାଏ ନା, ସେ ସେଇ ସମୟକୁ ଗୁରୁତ୍ୱ ଦେଇଥାଏ, ପ୍ରତ୍ୟେକଟି ସମୟକୁ ଗୁରୁତ୍ୱ ଦେଇଥାଏ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ, ମୁଁ ସମସ୍ତେ ସମୟକୁ ନଷ୍ଟ କରିବା ନାହିଁ। ଆଉ ବର୍ତ୍ତମାନ ଦିନରେ ଏଇ ମୋବାଇଲ ଯେଉଁ ଦିନଠାରୁ ଆସିଅଛି ନା, ସେଇ ଦିନଠାରୁ ନାଇଁକି ଲୋକମାନେ ପାଗଳ ହେଇଯାଇଛନ୍ତି। କାହିଁକି ନା ସେଇ ମୋବାଇଲ ହିଁ ଲୋକମାନଙ୍କୁ ନଷ୍ଟ କରୁଛି। ପ୍ରିୟ ଭାଇ ଭଉଣୀମାନେ, ଦେଖ, ଆଜିକାଲିର ଜେନେରେସନରେ ମୋବାଇଲ ଏମିତି ଆଟ୍ରାକ୍ଟ କରିଛି ଗେମ୍ ଖେଳିବାରେ ଆଉ ରିଲ୍ସ ଦେଖିବାରେ, ଆଉ ଲୋକମାନେ ଭଲ ଭଲ ଭିଡ଼ିଓ ନ ଦେଖି ଖରାପ ଭିଡ଼ିଓ ଯାକ ଦେଖିପାରୁଛନ୍ତି କେବଳ ଏଇ ଫୋନ୍ ମାଧ୍ୟମରେ, ଏଇ ସ୍ମାର୍ଟଫୋନ୍ ମାଧ୍ୟମରେ। ପ୍ରିୟ ଭାଇ ଭଉଣୀମାନେ, ଯଦି ସମୟକୁ ସତ୍ ବ୍ୟବହାର କରିବ ନାହିଁ, ତାହେଲେ ତୁମ ଜୀବନରେ କେବେ ବି ସଫଳ ପାଇବ ନାହିଁ। ସେଥିପାଇଁ କହୁଛି ମୋର ପ୍ରିୟ ଭାଇ ଭଉଣୀମାନେ, ସମୟକୁ ସତ୍ ବ୍ୟବହାର କର। ଆଉ ସମୟ ଗୋଟେ ଥର ଆସିଲା ମାତ୍ରେ ଆଉ ପୁନର୍ବାର ଆସେ ନାହିଁ। ସମୟ ଗତିଶୀଳ ଅଟେ, କାହାକୁ ଅପେକ୍ଷା କରେ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ସପୋଜ ଆମକୁ ଅନେକ କାମ ଥାଏ, ଅନେକ ଅନେକ କିଛି, ବାଣିଜ୍ୟ ବ୍ୟବସାୟ ହଉ କିମ୍ବା ପରିବାର ପୋଷଣ କରିବାରେ ହଉ, ଆମର ଅନେକ ଥାଏ। ଆପଣମାନେ ସେଇ ସମୟକୁ ମ୍ୟାନେଜମେଣ୍ଟ କରିବା ଦରକାର। ଯଦି ଆପଣଙ୍କୁ ଟିକେ ସମୟ ମିଳିଲା, ସେଇ ସମୟରେ ନେଇକି ପାଠ ପଢ଼ିବା ନିହାତି ଦରକାର। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ବି ତୁମ ପରି ହିଁ ଗୋଟେ ମଣିଷ ଅଟେ। ମୁଁ ବି ପାଠ ପଢ଼ୁଛି, କିନ୍ତୁ ମୋତେ ବି ଏ ସ୍ମାର୍ଟଫୋନ୍ ଆଟ୍ରାକ୍ଟ କରୁଛି। ସମୟକୁ ନଷ୍ଟ କରିବା ପାଇଁ ଏଇ ମୋବାଇଲ ଚାହୁଁଛି। ଆଉ ଆପଣମାନେ ଯଦି ପାଠ ପଢ଼ିବା ସମୟରେ ଏଇ ମୋବାଇଲକୁ ପାଖରେ ରଖିବ ନାହିଁ, ଗ୍ୟାରେଣ୍ଟି ମୁଁ ଚ୍ୟାଲେଞ୍ଜ କରି କହୁଛି ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ଏଇ ମୋବାଇଲ ନେଇକି ପଢ଼ିବା ପାଇଁ ଡିଷ୍ଟର୍ବ କରିଥାଏ। ସେଥିପାଇଁ କହୁଛି ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଯଦି ଜୀବନରେ ଆଗକୁ ବଢ଼ିବା ପାଇଁ ହେଲେ ସମୟକୁ ସଦ୍ବ୍ୟବହାର କରିବା ଦରକାର। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଏମିତି ପ୍ରକାର ଆପଣମାନଙ୍କୁ ଅନେକ ପ୍ରକାର ଭିଡ଼ିଓ ମାନେ ଆପଣମାନଙ୍କୁ ଦେଖାଇ ପାରିବି। ଆପଣମାନେ ଏଇ ଚ୍ୟାନେଲରେ ଜଡ଼ିତ ରୁହନ୍ତୁ। ଏଇ ଯଦି ଏଇ ଚ୍ୟାନେଲରେ ଜଡ଼ିତ ରହିବେ ନା, ଗ୍ୟାରେଣ୍ଟି ଦେଇ କହୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନେଇକି ଚେଞ୍ଜ କରିପାରିବ। ପ୍ରିୟ ଭାଇ ଭଉଣୀମାନେ, ଆଉ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି ଜୀବନ କେମିତି ଷ୍ଟ୍ରଗଲ୍ କରିବା, ତାହା ମୁଁ ଆପଣମାନଙ୍କୁ କହିବି। ମୋ ପରି ଆଉ ଆପଣମାନଙ୍କ ପରି ଭାଇ ଭଉଣୀମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ, ଆଉ ସେମାନେ ଏ ଭିଡ଼ିଓକୁ ଦେଖିକି ସେ ପାଠପଢ଼ା ହେଉ କିମ୍ବା ଯେକୌଣସି ସମୟକୁ ଯେମିତି ନଷ୍ଟ ନ କରିବେ, ଏତିକି କହି ମୋର ଏହି ଭିଡ଼ିଓ ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଏ ଭିଡ଼ିଓ କେମିତି ଲାଗିଲା।